ଏହିପରି ଭାବରେ ଆପଣମାନେ ମସଲା ଦିଆ ସଜନା ଛୁଇଁ ଆଳୁ ଭଜା ବନେଇକି ଦେଖନ୍ତୁ। ପଖାଳ ଖାଇବେ, ପଖାଳ ସାଥିରେ ଖାଇଲେ ମଜା ଆସିଯିବ। ହଁ, ଏଇଟା ସତ କଥା ଯେ ଏଇଟା ଗୋଟେ କମନ୍ ରେସିପି ପ୍ରତି ଘରେ ବନିଥାଏ। କିନ୍ତୁ ସମସ୍ତଙ୍କର ଏଇ ଛୁଇଁ ଆଳୁ ଭଜା ବନେଇବାର ପ୍ରଣାଳୀ ଅଲଗା ଅଲଗା। ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେହେତୁ ଆଜି ମୁଁ ବନେଇବି ଛୁଇଁ ଆଳୁର ମସଲା ଦିଆ ଭଜା, ତ ସେଥିପାଇଁ ମୁଁ 4ଟି ଛୁଇଁକୁ ଏପରି କାଟିକି ତାକୁ ଧୋଇକି ନେଇଯାଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ କାଟିକି ତାକୁ ମଧ୍ୟ ଭଲସେ ପରିଷ୍କାର କରିକି ଧୋଇ ଦେଇଛି। ଏବେ ଏପଟେ ମୁଁ ଗୋଟେ କ'ଣ କରିଛି ନା, ଗୋଟେ କଡ଼େଇ ଗରମ କରିଦେଇଛି। କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ନେଲା ପରେ ସେଥିରେ ଟିକେ ମୁଁ ଫୁଟଣ ପାଇଁ ଟିକେ ମୁଁ ସୋରିଷ ପକାଇ ଦେଇଛି। ସୋରିଷ ପରେ ଗୋଟେ ଶୁଖିଲା ଲଙ୍କାକୁ ଟିକେ ମଝିରୁ ଚିରିକି ତାକୁ ମଧ୍ୟ ପକାଇ ଦେଇଛି। ସାଙ୍ଗମାନେ, ଏପଟେ ମୋର ଫୁଟଣ ବି ହେଇଗଲା। ଫୁଟଣ ହେଇସାରିଲା ପରେ ଛୁଇଁ ଆଳୁକୁ ମୁଁ କାଟିକି ରଖିଥିଲି ତାକୁ ତା ଭିତରେ ପକାଇ ଦେଇଛି। ପକାଇ ସାରିଲା ପରେ ତାକୁ ଟିକେ ମୁଁ ଚଲେଇ ଦେଲି। ଚଲେଇ ସାରିଲା ପରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏବେ ମୁଁ ସୋରିଷକୁ ବାଟିକି ରଖିଥିଲି। ସୋରିଷ, ଧନିଆ, ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ରସୁଣ ଆଉ ଅଦା ଏସବୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଥିଲି। ସେଇ ମସଲାର ବଡ଼ 2 ଚାମଚ ମୁଁ ଦେଲି, କାରଣ ଏଇ ମସଲାରେ ଟିକେ ସୋରିଷ ବାଟଣ ଅଧିକା ଲାଗେ। ଅଧିକା ବାଟଣ ଦେଲେ କ'ଣ ନା, ଛୁଇଁ ପୁରା ମାନେ ସେ ଯେଉଁ ସୋରିଷ ମସଲାରେ ପୁରା ଜକଜକ ହେଇ ରହିଥାଏ। ତ ଛୁଇଁ ଭଜା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଲି କାହିଁକିନା ଛୁଇଁ ଆଳୁ ସିଝିବ, ସେଇ ଅନୁସାରେ ମୁଁ ଟିକେ ପାଣି ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏବେ ମୁଁ ତାକୁ ଢାଙ୍କୁଣି ଦେଇକି ସିଝିବା ପାଇଁ ଛାଡ଼ିଦେବି। ଏବେ ଛୁଇଁ ଆଳୁକୁ ଟିକେ ମଝିରେ ମଝିରେ ଚେକ୍ କରିବା କି ଛୁଇଁ ଆଳୁ ସିଝିଲାଣି ନା ନାହିଁ। ଦେଖିଲି ଛୁଇଁ ଆଳୁ ମୋର ଭଲସେ ପୁରା ଫୁଟୁଛି। ଏବେ ଯେଉଁ ପିଆଜ ପତ୍ରକୁ ମୁଁ ମାର୍କେଟରୁ ନେଇକି ଆସିଥିଲି ତାକୁ ଏପରି ଚୁନ ଚୁନ କାଟିକି ସେଇ ଛୁଇଁ ଭଜାରେ ପକାଇଦେଲି। କାରଣ ଏଇ ଯେଉଁ ପିଆଜ ପକାଇବା ଦ୍ୱାରା ୟାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଆଉ ଛୁଇଁ ଭଜା ନା ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗିଥାଏ। ଏବେ ସେ ପିଆଜ ପତ୍ର ସବୁ ମୁଁ ପକାଇ ଦେଇକି ତାକୁ ଭଲସେ ଟିକେ ଚଲେଇ ଦେଲି। ଏବେ ଚଲେଇଲା ପରେ ତାକୁ ଆଉ ଟିକେ ଟାଇମ୍ ମୁଁ ଘୋଡ଼େଇକି ସିଝିବାକୁ ଛାଡ଼ିବି, କାହିଁକିନା ଇଏ ଭଲସେ ସିଝିନି ଏବଂ ପାଣି ମଧ୍ୟ ଅଛି। ତ ସେଥିପାଇଁ ମୁଁ ତାକୁ ଆଉ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ 5 ମିନିଟ୍ ପରେ ଦେଖନ୍ତୁ ମୋର ଛୁଇଁ ଆଳୁରୁ କିପରି ତେଲ ବାହାରୁଛି। ତା'ମାନେ ଛୁଇଁ ଆଳୁ ଏବେ ମୋର ପୁରା ପରଫେକ୍ଟ ଭାବରେ ଭାଜି ହେଇଯାଇଛି ଏବଂ ଭଲସେ ମଧ୍ୟ ସିଝି ଯାଇଛି। କିଛି କଟା ଧନିଆ ପତ୍ରକୁ ତା ଉପରେ ଦେଇ, ଯେହେତୁ ଭଜା ଆମର ଏବେ ହେଇଗଲା, ଲାଷ୍ଟରେ ଆମର କଟା ଧନିଆ ପତ୍ର ଟିକେ ପକାଇ ତାକୁ ଆଉ 1 ମିନିଟ୍ ଏମିତି ଭଲସେ ଟିକେ ଭାଜିଦେଲି। ଏବେ ଆମର ବନିକି ରେଡ଼ି ହେଇଗଲା ଛୁଇଁ ଆଳୁର ସୋରିଷ ବଟା ଦିଆ ଗରମ ଗରମ ଭଜା। ଆକୁ ଆପଣ ପଖାଳ ସହିତ ଖାଇପାରିବେ, ଆକୁ ଆପଣ ଗରମ ସହିତ ବି ଖାଇପାରିବେ। ସାଙ୍ଗମାନେ, ମୁଁ କହିଥିଲି ନା ଛୁଇଁ ଆଳୁକୁ ଲୋକମାନେ ବିଭିନ୍ନ ପ୍ରକାର ଭାଜନ୍ତି, କିନ୍ତୁ ମୁଁ ଆକୁ ସୋରିଷ ବାଟଣ ଦେଇ ଏଇପରି ଭାଜେ। ଆଉ ଇଏ ଖାଇବାକୁ ବି ସତରେ ବହୁତ ଟେଷ୍ଟି ଲାଗେ। ତ ନିଶ୍ଚୟ ଥରେ ନିଜ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ ନିଜର ମତାମତ ଜଣାନ୍ତୁ ଆପଣଙ୍କୁ ଏଇ ରେସିପିଟି କିପରି ଲାଗିଲା। କମେଣ୍ଟରେ ନିଜର ମତାମତ ଦେବାକୁ ଭୁଲିବେନି। ତ ରହୁଛି, ନମସ୍କାର।